ତର ସତ୍ୟବତୀ ନାମ ତ୍ରେତୟା ଯୁଗେ ମାଳତୀ ଦ୍ୱାପର ଯୁଗରେ ନାମ ତୋ ପୁରାଗ କଳି ଯୁଗେ ବୃନ୍ଦାବନ। ଚାରି ପାଶେ ଚାରି ତପି ବସିଛନ୍ତି ମଧ୍ୟେ ବସେ ବସୁନ୍ଧରା ଚାରି ପାଶେ ଚାରି ଚାମର ଢାଳନ୍ତି ଯେ ରୁକୁଣି ଲିପେ ତୁଳସୀର ମାଳ ତୁଳସୀର ଚୂଳ ତୁଳସୀ ଭୂଷଣ ହୋଇ ତୁଳସୀ ମୂଳରେ ଲୟ ଲଗାଇଲେ ହେ ନୀଳ ଚକ୍ର ଦିଶୁଥାଇ। ମୂଳେ ତୋର ଗଙ୍ଗା ଡାଳେ ତୋର ବିଷ୍ଣୁ ପତ୍ର ଦେବତାଙ୍କ ବାସ ତୋ ପତ୍ର ପଡ଼ିଲେ ମଣ ହି ହୁଆଇ ଯେ କହଇ ଗଲେ କୁବେର ଆଗରେ କୃତ୍ୟ କୃତ୍ୟ ହୋଇ ପଚାରନ୍ତି ଶଙ୍ଖ ନୀତି କେମନ୍ତ ପ୍ରକାରେ ମହାଦେବଙ୍କର ଯେ ହୋଇବ ବନ୍ଦାଣ ବିଧି। କୁବେର କହନ୍ତି ମନ କର୍ଣ୍ଣ ଦେଇ ଶୁଣ ହେ ଶଙ୍ଖ ନୀତି ଯେମନ୍ତ ପ୍ରକାରେ ମହାଦେବଙ୍କର ଯେ ହୋଇବ ବନ୍ଦାଣ ବିଧି। ଭୂମି ଖଣ୍ଡେ ତହି ଲିପି ପକାଇଣ ପୂର୍ଣ୍ଣ କୁମ୍ଭକୁ ସ୍ଥାପିବ ତହିଁର ଉପରେ ଯୁକ୍ତ ପତ୍ରକୁ ଆଣି ସଂଯୁକ୍ତ କରି ରଖିବ। ନୂଆ ଚାଉଳରେ ବର କୋଳି ପତ୍ର କୁଙ୍କୁମ ତହି ମିଶାଇ ଦୀପକୁ ଲଗାଇ ଜାଗରରେ ଥଇ ଯେ ତଣ୍ଡୁଳେ ରଖିବ ନାହିଁ। ଶ୍ରୀ ମହାଦେବଙ୍କୁ ବନ୍ଦାଣ କରିଣ ମନରେ କରିବ ଜଣା ମା ଭଉଣୀଏ ଫୁଳ ହୁଡ଼ି ଯେ ଯାହା ମନରେ ବାଞ୍ଛାକୁ କରିବ ପୂର୍ଣ୍ଣ ହେବ ମନସ୍କାମ। ଶ୍ରୀ